ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଦେଖାଦେଇଥାଏ କିମ୍ବା କୌଣସି ମନମାଳିନ୍ୟ ଦେଖାଦେଇଥାଏ, ତେବେ ଶୋଇବା ଖଟର କୌଣସି କୋଣରେ ସନ୍ଦୁଭ ଲବଣ ଖଣ୍ଡେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପଶ୍ଚିମ ଦିଗରେ ଶନି ଏବଂ ଦକ୍ଷିଣ ଦିଗରେ ଯମଙ୍କ ବାସ ହୋଇଥାଏ, ତେଣୁ ଏହି ଦିଗକୁ ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ସମସ୍ୟା ଏବଂ ଅବସାଦ ବୃଦ୍ଧି ହୋଇଥାଏ। ଘରେ କେବେ ବି ଯୁଦ୍ଧର ଫଟୋ କିମ୍ବା ଯୁଦ୍ଧ କରୁଥିବା ଠାକୁରଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ହୋଇଥାଏ। ଘରେ କାନ୍ଥଗୁଡ଼ିକୁ କେବେ ବି ଗହିର ରଙ୍ଗ ଅର୍ଥାତ୍ ଡିପ୍ କଲର୍ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଅବିବାହିତ ପୁତ୍ରକନ୍ୟାମାନେ ଘରେ ଦକ୍ଷିଣ ପଶ୍ଚିମ ଦିଗରେ ଥିବା କୋଠରୀରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଭିତରେ ଉଗ୍ରତା ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇଥାଏ। ଘରେ କେବେ ବି ଦୁଇଟି ଆଇନା ସାମ୍ନାସାମ୍ନି ଲଗାଇବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା ଆଇନା ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ମାନସିକ ଅବସାଦର କାରଣ ହୋଇଥାଏ। ଘରେ ଲାଗିଥିବା ମୁଖ୍ୟ ଆଇନା କେବେ ବି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ଚିନ୍ତା ଏବଂ ଅବସାଦର କାରଣ ହୋଇଥାଏ। ଘରେ ଯଦି ପରିବାର ଲୋକଙ୍କ ଭିତରେ କଳି ଝଗଡ଼ା ଲାଗୁଥାଏ, ତେବେ ଘରେ ଥିବା ସମସ୍ତ ଭଙ୍ଗା ଦଦରା ଜିନିଷ ବାହାରକୁ ବାହାର କରିଦେବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପରିବାରରେ ମୁଖ୍ୟ ଲୋକ ଘର ଦକ୍ଷିଣ ପଶ୍ଚିମ ଦିଗରେ ଥିବା କୋଠରୀରେ ଶୋଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ମାନସିକ ଚିନ୍ତା ଦୂର ହେବା ସହିତ ଶାନ୍ତି ଅନୁଭୂତି ହୋଇଥାଏ। ଶୁକ୍ରବାର ଦିନ ଦହି ଲଗାଇ ସ୍ନାନ କରିବା ସହିତ ଦହି ଖାଇବା ଦ୍ୱାରା ଶରୀରରେ ଗୁପ୍ତ ରୋଗ ଦୂର ହୋଇଥାଏ ଏବଂ ସୁଖ ପ୍ରାପ୍ତି ହେବା ସହିତ ବୈଭବ ବୃଦ୍ଧି ପାଇଥାଏ। ପ୍ରତ୍ୟେକ ଦିନ ଦୁଇଟି ଅଁଳା ଏବଂ ଦୁଇଟି ଅଖରୋଟ ଖାଇବା ଦ୍ୱାରା ଏବଂ ଶୋଇବା ସମୟରେ ନାକରେ ଦୁଇ ବୁନ୍ଦା ବାଦାମ ତେଲ ପକାଇବା ଦ୍ୱାରା ମାନସିକ ରୋଗ ଇତ୍ୟାଦି ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ମଜବୁତ କରିବା ପାଇଁ ହେଲେ ଚାଉଳ କ୍ଷୀରି ତିଆରି କରି ଗରିବ ଲୋକଙ୍କୁ ବାଣ୍ଟିବା ଉଚିତ। ତା ସହିତ ସୋମବାର ଦିନ କ୍ଷୀର ନ ପିଇବା ଦ୍ୱାରା ମାନସିକ ରୋଗ ଦୂର ହୋଇଥାଏ। ସୂର୍ଯ୍ୟ ଉଦୟ ହେବା ପରେ 2 ଘଣ୍ଟା ଭିତରେ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କକୁ ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହୋଇଥାଏ ଏବଂ ମାନସିକ ଭାବେ ଶରୀର ମଜବୁତ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଇଷ୍ଟଦେବଙ୍କୁ ସ୍ମରଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ମାନସିକ ଅବସାଦ ଇତ୍ୟାଦି ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ବ୍ରତ ପାଳନ କରି ଚନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ମାନସିକ ସମସ୍ୟା ଆଦିରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଠାକୁର ଘରେ ଘର ଅଗଣାରେ ଏବଂ ତୁଳସୀ ଚଉରା ପାଖରେ ଦୀପ ଜଳାଇବା ଦ୍ୱାରା ଦେଖାଦେଇଥିବା ଚିନ୍ତା ଅବସାଦ ମାନସିକ ସମସ୍ୟା ଇତ୍ୟାଦି ଦୂର ହୋଇଥାଏ।
जदि कौनसी मानसिक रोग देखा देथाए तेबे चांदीर पात्र रे खीर जल चाउल मिश्री एवं गंगा जल नै चंद्र को अर्घ्य देवा द्वारा ताहा दूर होइथाए। जदि कौनसी मानसिक रोग किंबा समस्या देखा देथाए तेबे इष्टदेव को स्मरण करिबा सहित मनरे नकारात्मक विचार न करिबा द्वारा मंगलकारी होइथाए। ओदा पादरे केबे भी सोइबा सेज ऊपर को जीवा उचित नुहे, भल भावे पोछि जीवा उचित, एहा अशुभ हेबा सहित ग्रह जनित समस्या देखा देथाए। रातिरे सोइबा पूर्वरु गोड़ हात भल भावे न धोइबा द्वारा राहु केतुंक खराब प्रभाव पड़िथाए एवं जीवन रे समस्या वृद्धि होइथाए। लगातार एक मास पर्यंत सोइबा समय रे पिलांक मुंड पाखरे अशोक पत्र तीनोटी रखि सकाळु पानी रे पकाई देबा द्वारा पिलामानंक बुद्धि रो विकास होइथाए। गायत्री मंत्र को समृद्धि मंत्र कहा जाए, तेणु मंदा बुद्धिजुक्त पिलामाने दिनकु 21 थर गायत्री मंत्र जप करिबा द्वारा किछि दिन भितरे पिलामाने प्रखर बुद्धि संपन्न होइथांति। सातोटी बुधवार दिन पानी रे गुड़ मिसाई गणेशंकु अभिषेक करिबा द्वारा अत्यंत मंगलकारी होइथाए एवं पिलामानंक बुद्धि चमत्कार भावे विकसित होइथाए। पार्क किंबा पड़िया रे घास उपरे 10 मिनिट चलिबा द्वारा लाभकारी होइथाए एवं मानसिक अवसाद कम होइथाए। मानसिक चिंता एवं अवसाद देखा देथिले बेलून फुंकिबा द्वारा लाभकारी होइथाए एवं फुसफुस को अम्लजान भल भाव पहुँचवा सहित रक्त संचालन ठीक होइथाए। गाधोइबा समय रे पानी रे किछि लुण किंबा फिटिकिरी मिसाई गाधोइबा द्वारा शुभप्रद होइथाए एवं मानसिक अवसाद दूर करिबारे साहाज्य करिथाए। घरर मुख्य द्वार रे तुलसी गछ लगाई तार जत्न नेबा सहित प्रत्येक दिन ता मूलरे तेलर दीप प्रज्वलन करिबा द्वारा घरे नकारात्मकता दूर होई सकारात्मक शक्ति वृद्धि होइथाए। जीवन रे केबे भी कौनसी नदी निया एवं पवन संपर्क रे अपशब्द कहिबा अथवा गाली देबा उचित नुहे, एहा अशुभ होइथाए एवं कौनसी मानसिक समस्या देखा देबार संभावना रहिथाए। पढ़ीबा घरे केबे भी आईना किंबा काच लगाइबा उचित नुहे, एहा अशुभ होइथाए एवं पढ़ीबा समय रे पिलांक मन अस्थिर होइथाए। पढ़ीबा घरे माता सरस्वती फोटो लगाइबा उचित एवं उदय हेउथिबा सूर्यंक फोटो सहित दौड़ुथिबा घोड़ांक फोटो लगाइबा द्वारा कल्याणकारी होइथाए। पाठ पढ़ीबा समय रे मुह पूर्व दिगकु हेबा उचित, एहा शुभप्रद होइथाए एवं केबे भी दक्षिण दिगकु मुह करि पाठ पढ़ीबा अनुचित, एहा द्वारा मन अस्थिर होइथाए। घरे केबे भी खाली थिबा कांथ आड़कु मुह करि बसिबा उचित नुहे, एहा अशुभ होइथाए एवं मन रे नकारात्मक विचार आसिबा सहित आत्मविश्वास कम होइथाए। जदि आपणक कार्य अटकु थाए किंबा योजना मुताबक होइ पारु न थाए तेबे घरे काच पात्र रे कर्पूर खंड रखिबा द्वारा शुभप्रद होइथाए एवं कार्य रे बाधा विघ्न दूर होइथाए।
ଘରର ଦକ୍ଷିଣ ପଶ୍ଚିମ ଦିଗରେ ସପରିବାର ଲୋକଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାନସିକ ଶାନ୍ତି ଅନୁଭୂତି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।